ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ଜିନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ହାପି ରଜ। ରଜର ବହୁତ ବହୁତ ଶୁଭେଚ୍ଛା ଆପଣମାନଙ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଉ ଆଜି କିଛି ନାହିଁ, ଦେଖାଯାଉ କ'ଣ ହେଉଛି ଆଗକୁ। କି ଆଗରେ ଗୋଟେ ଏଇ ଭିତରେ ହିଁ ଆମର ବାଉଣ୍ଡିଙ୍ଗ ଭିତରେ ଗୋଟେ ଦୋଳି ବନ୍ଧା ହେଇଛି, ତ ଦେଖାଯାଉ। ମୋ ଧନ ତ ଆଜି ଝୁଲିବ ନା? ଧନ କାଲି ବି ଝୁଲିଥିଲା, ହଁ ଆଜି ବି ଝୁଲିଦେବ। ଆଉ ପୋଡ଼ ପିଠା ବନେଇଥିଲି, ତ ଆଉ ରଜ ଆଉ ପୋଡ଼ ପିଠା ବିନା ତ ଅଧିକା, ତ ଚାଲନ୍ତୁ ପୋଡ଼ ପିଠା ବନେଇଛି। କେମିତି କ'ଣ ମୁଁ ପୋଡ଼ ପିଠା ବନେଇଥିଲି ଚାଲନ୍ତୁ ଦେଖିନେବା, ତା'ପରେ କଥା ହେବି ଆପଣମାନଙ୍କ ସହିତ। ଏଠି ମୁଁ ବିରି ଚାଉଳ ପୋଡ଼ ପିଠା ବନାଉଛି। ଏଠି ଗୋଟେ କପ୍ ବିରି ନେଇଛି, ତା ପାଇଁ 2 କପ୍ ଏଠି ମୁଁ ଚାଉଳ ନେଇଛି। ଆକୁ ମୁଁ ଏବେ ଭଲସେ ଧୋଇକି ତା'ପରେ ଏଥିରେ ମୁଁ ପାଣି ଦେଇକି ଆକୁ ମୁଁ 5-6 ଘଣ୍ଟା ରଖିଦେବି। ତା'ପରେ ଏଠି ଦେଖନ୍ତୁ 5-6 ଘଣ୍ଟା ପରେ ମୁଁ ଦେଖନ୍ତୁ ବାହାର କରୁଛି। ଦେଖନ୍ତୁ ଏବେ ଭଲସେ ବତୁରି ଯାଇଛି। ଏବେ ପାଣିକୁ ବାହାର କରିକି ଆକୁ ମୁଁ ଗ୍ରାଇଣ୍ଡିଂ କରିଦେବି। ଏବେ ଦେଖନ୍ତୁ ବିରିକୁ ନେଇଯାଇଛି, ଆଉ ଅଳ୍ପ ଟିକିଏ ପାଣି ଦେଇଦେଇଛି, ବେଶୀ ପାଣି ଦେଲେ ପାଣିଆ ହୋଇଯିବ, ତ ଆକୁ ମୁଁ ଗ୍ରାଇଣ୍ଡିଂ କରିଦେଇଛି। ଆଉ ଏକ୍ଚୁଆଲି ମୋର ଗ୍ରାଇଣ୍ଡର୍ଟା କ'ଣ ନା, ଟିକିଏ ପାଣି ନଦେଲେ ଅଧିକା ଗ୍ରାଇଣ୍ଡିଂ କରିହୁଏନି, ତ ସେଇଥିପାଇଁ ମୁଁ ଟିକିଏ ଅଧିକା ପାଣି ନେଇଛି, କାହିଁକିନା ଜମା ବୁଲୁନି ମୋର। ଆଉ ଚାଉଳକୁ ବି ମୁଁ ଏଠି ଗ୍ରାଇଣ୍ଡିଂ କରିସାରିଛି। ଆଉ ଏଠି ଦେଖନ୍ତୁ ମୁଁ ଫାଷ୍ଟ ଫେଣ୍ଟି ଦେଉଛି ବିରିଟାକୁ, ତା'ପରେ ଏଥିରେ ଯେଉଁ ଚାଉଳ ବାଟିକି ରଖିଛି ତାକୁ ଏଠି ମୁଁ ଦେବି। ଆଉ ଏଠି ଦେଖନ୍ତୁ ମୁଁ ବିରିଟାକୁ ଏବେ ଫେଣ୍ଟି ସାରିଛି, ଏବେ ଚାଉଳର ବାଟରକୁ ଏଠି ଦେଇଦେଉଛି। ଆଉ ଦେଇକି ସବୁ ମିକ୍ସ କରିକି ଭଲସେ ଫେଣ୍ଟି ଦେବି। ଆପଣମାନେ ହେଇପାରିବେ ପୁରା ଶୁଖା ଶୁଖା ଗ୍ରାଇଣ୍ଡିଂ କରିବେ। କ'ଣ କରିବା, ମୋର ଟିକିଏ ପତଳା ବ୍ୟାଟର ହେଇଗଲା, ତ ପତଳା ବ୍ୟାଟର ହେଲେ କ'ଣ ହୁଏ ନା, ଟିକିଏ ସିଝିବା ପାଇଁ ଅଧିକା ଟାଇମ୍ ନିଏ। ତ ଦେଖନ୍ତୁ ମୁଁ ଭଲସେ ଫେଣ୍ଟି ସାରିକି ଆକୁ କଭର୍ ଦେଇକି ଆକୁ ପୁରା ଓଭରନାଇଟ୍ ରଖିଦେଇଥିଲି, ମାନେ 7-8 ଘଣ୍ଟା ଆକୁ ରଖିଦେଇଥିଲି। ଏବେ 7-8 ଘଣ୍ଟା ପରେ ଏଠି ମୁଁ ଦେଖୁଛି, ଏଠି ଦେଖିପାରୁଥିବେ ବହୁତ ବଢ଼ିଆସେ ଏଇଟା ମୁଁ ଫୁଲି ଯାଇଛି ବ୍ୟାଟର୍ଟା। ଏଠି ବି ଦେଖନ୍ତୁ କଢ଼େଇ ଗରମ କରିକି ମୁଁ ଗୁଡ଼ ନେଇଯାଉଛି ଅଳ୍ପ। ଗୁଡ଼କୁ ଟିକିଏ ଏଠି ମୁଁ ମେଲ୍ଟ ହେବା ପାଇଁ ଦେବି। ତା'ପରେ ଏଇଥିରେ ମୁଁ ନଡ଼ିଆ କୋରିକି ରଖିଥିଲି, ତ ନଡ଼ିଆ କୋରାକୁ ଏଥିରେ ଦେଇକି ମୁଁ ମିକ୍ସ କରିଦେଉଛି। ନଡ଼ିଆ ଏଠି ଭଲସେ ମିକ୍ସ ହେଇଯାଇଛି। ତା'ପରେ ଏଠି ମୁଁ ଛେନାକୁ ଦେଇଦେଉଛି, ଛେନାକୁ ଦେଇକି ଏଠି ଭଲସେ ମିକ୍ସ କରିଦେବି। 2-3 ମିନିଟ୍ ଆକୁ ଏମିତି ଗୋଳେଇବି। ଆଉ ଏଠି ମୁଁ ଅଳିଚ ଛେଚିକି ନେଇଥିଲି, ତ ଅଳିଚ ଏଠି ମୁଁ ଦେଇଦେଇଛି। ତା'ପରେ ଏଇଟାକୁ ମିକ୍ସ କରିଦେଉଛି। ଦେଖନ୍ତୁ ଏଠି 2-3 ମିନିଟ୍ ହୋଇସାରିଲାଣି, ଏବେ ପୁରଟା ମୋର ପୁରା ରେଡ଼ି ହୋଇସାରିଲାଣି, ତ ଆକୁ ଏବେ ବନ୍ଦ କରିଦେବି ମୁଁ। ଦେଖନ୍ତୁ ଏବେ ଆଉ ଗୋଟେ ଜାଗାରେ ମୁଁ ଗୁଡ଼ ନେଇଯାଉଛି, ଗୁଡ଼କୁ ଏଠି ମୁଁ ମେଲ୍ଟ କରିଦେବି। ଯେତିକି ମିଠା ଖାଇପାରିବେ ସେ ଅନୁସାରେ ଗୁଡ଼ ନେବେ, ଆଉ ଅଳ୍ପ ପାଣି ଦେଇକି ଏଠି ମୁଁ ମିକ୍ସ କରିଦେଉଛି। ଆଉ ଆପଣ ଯଦି ପାଣି ଗୁଡ଼ ଅଛି ତ ଡାଇରେକ୍ଟ ଆପଣ ବ୍ୟାଟର୍ରେ ମିଶାଇ ପାରିବେ। ଏଇଟା ମୋର ଯେହେତୁ ପାଣି ଗୁଡ଼ ନଥିଲା, ତ ଏଇଟା ମୁଁ ଟିକିଏ ମେଲ୍ଟ ହେବା ପାଇଁ ଏଠି ମୁଁ ଦେଉଛି। ଏଇଟା ଦେଖନ୍ତୁ ଏବେ ଭଲସେ ମେଲ୍ଟ ହୋଇସାରିଲାଣି, ତ ଏବେ ମୁଁ ଆକୁ ବନ୍ଦ କରିଦେବି ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ତା'ପରେ ବ୍ୟାଟର୍ରେ ମିକ୍ସ କରିବି। ଏଠି ମୁଁ ଗୋଟେ ମୋଟା ତାୱାକୁ ଗରମ କରିଛି, ଆ ଉପରେ ଯେଉଁ ପୋଡ଼ ପିଠା ବନେଇବା ତ ସେଇ ଜାଗାଟାକୁ ରଖିବା। ତ ଦେଖନ୍ତୁ ଏବେ ବ୍ୟାଟର୍ରେ ମୁଁ ଲୁଣ ଦେଇଦେଇଥିଲି, ତା'ପରେ ତେଜପତ୍ର, ଅଳେଇଚ ଆଉ ଗୋଲମରିଚ ଗୁଣ୍ଡ ଦେଇଦେଇଛି 1/2 ଚାମଚ ଲେଖେ। ଏଠି ଅଦା ଦେଇଦେଇଛି ଅଳ୍ପ, ତା'ପରେ ଏଠି ମୁଁ ନଡ଼ିଆକୁ କାଟିକି ନେଇଥିଲି, ତ ତାକୁ ଏଠି ଦେଇଦେଇଛି। ତା'ପରେ ଗୁଡ଼କୁ ଯେଉଁ ମିକ୍ସ କରିଥିଲେ ଏବେ ଗୁଡ଼ଟା ଦେଇଦେଇଛି, ତା'ପରେ ଏଠି ମୁଁ ମିକ୍ସ କରିଦେଉଛି। ଆପଣମାନେ ଗୁଡ଼ ବଦଳ ଚିନି ବି ନେଇପାରିବେ, କିନ୍ତୁ ଗୁଡ଼ ଦେଲେ ଭଲ ଲାଗେ ପୋଡ଼ ପିଠାରେ। ଆଉ ଏବେ ଏଠି ରେଡ଼ି ହୋଇଯାଇଛି, ଏବେ ପୋଡ଼ ପିଠା ବନେଇବା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ ପ୍ରେସର୍ କୁକର୍ରେ ବନେଇବି, ତ ଏଠି ମୁଁ ଫାଷ୍ଟ ଘିଅ ଦେଇଦେଉଛି, ଆଉ ଘିଅଟାକୁ ଚାରିପଟେ ଭଲସେ ମୁଁ ଲଗାଇ ଦେଉଛି। ତା'ପରେ ଏଠି ମୁଁ ବ୍ୟାଟର୍ଟା ଦେଇଦେଇଛି, ଅଧା ଦେବି, ତା ଉପରେ ଯେଉଁ ଆମେ ପୁର ବନେଇକି ରଖିଥିଲେ ତାକୁ ଏଠି ଦେଇଦେଉଛି।
ଏବେ ପୁର ଉପରେ ପୁଣି ମୁଁ ବେଟରଟା ଦେଇଦେଉଛି। ତ ବେଟର ଏଠି ମୁଁ ଦେଇସାରିଛି, ତାପରେ ମୁଁ ଦେଖନ୍ତୁ ନଡ଼ିଆ ଟିକେ ଲମ୍ବା ଆକାରରେ ଏମିତି ପତଳା କାଟିକି ରଖିଛି, ତାକୁ ଏଠି ଦେଇଦେଉଛି। ମୁଁ ନଡ଼ିଆ, କାଜୁ, ତାପରେ କିସମିସ ଦେଇଦେବି, ମଝିରେ ମୁଁ ଚେରି ଦେଇଦେଉଛି। ଏବେ ଦେଖନ୍ତୁ ମୁଁ ଏବେ ତାୱା ଉପରେ ବସେଇ ସାରିଛି, ତ ଆର ଏବେ ପ୍ରେସର୍ କୁକର୍ ଲିଡ଼୍ର ଆମେ ରବର ଆଉ ହୁଇସିଲ୍ ବାହାର କରିଦେଇଛି। ବାହାର କଲା ପରେ ଏଠି ମୁଁ 45 ମିନିଟ୍ ବସେଇଦେବି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତ ଏବେ ଦେଖନ୍ତୁ ମୋର ଟିକିଏ ଅଧିକା ଟାଇମ୍ ଲାଗିଗଲା, ମାନେ ଗୋଟେ ଘଣ୍ଟା ପାଖ ଲାଗିଗଲା, ବୋଧେ 50-55 ମିନିଟ୍ ଲାଗିଗଲା, କାହିଁକିନା ମୋର ବେଟରଟା ବହୁତ ପତଳା ହେଇଥିଲା। ତ ଦେଖନ୍ତୁ ଏବେ ମୁଁ ଦେଖିଦେଉଛି ଛୁରୀ ସାହାଯ୍ୟରେ, ଆଉ ଛୁରୀଟା ଦେଖିପାରୁଥିବେ ମୋର କ୍ଲିଅର୍ ଆସିଛି ପୁରା। ତା'ମାନେ ଏଠି ମୋର ପୋଡ଼ ପିଠା ପୁରା ରେଡ଼ି ହେଇଯାଇଛି, ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ ଦେଇଥିଲି, ଥଣ୍ଡା ହେବା ପରେ ମୁଁ ବାହାର କରିଦେଇଛି। ଆଉ ଦେଖନ୍ତୁ ଏବେ ପୋଡ଼ ପିଠାଟା ପୁରା ରେଡ଼ି ହେଇଯାଇଛି, ଆଉ କେତେ ବଢ଼ିଆ ଦେଖାଯାଉଛି। ଏବେ ମୁଁ ଆପଣମାନଙ୍କୁ କାଟିକି ଦେଖାଇବି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ସଫ୍ଟ ବି ହେଇଛି। ଆଉ ମୋ ପୋଡ଼ ପିଠା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି କହିବେ। ଏଠି ଦେଖନ୍ତୁ ଟିଫିନ୍ରେ ରଖା ହେଇଯାଇଛି ନନ୍ଦୁ ଦେବା ପାଇଁ, ଆଉ ଏଠି ମୁଁ ଦେଖନ୍ତୁ ଉପମ ବି ବନେଇଛି। କେମିତି ଲାଗୁଛି ବେଟା କହିଦେଲୁ, ଏପଟେ ଟିକେ ଦେଖ କେମିତି ଲାଗୁଛି, ଆଉ ସମସ୍ତଙ୍କୁ କହିଦିଅ ହାପି ରଜ। ନମ ନମ କ ମୁଁ ପୋଡ଼ ପିଠା ଖାଉଛି। ଆଉ ଏଠି ସମସ୍ତେ ଖାଉଛନ୍ତି ଏବେ, ଆଉ ଆପଣମାନେ ଦେଖିଲେ କେମିତି ଲାଗିଲା ପୋଡ଼ ପିଠା କହିବେ, ଆଉ ଆପଣମାନେ ବି ବନାନ୍ତୁ ଖାଆନ୍ତୁ, ଆଉ କ'ଣ କ'ଣ ବନେଇଛନ୍ତି ଆପଣମାନଙ୍କ ଘରେ କହିବେ। ଆଉ ଉପମ ବି ବନେଇଥିଲି, ଆଉ ରାତିରେ ଏକ୍ଚୁଆଲି ଚକୁଳି ପିଠା ବନେଇବି, ଚକୁଳି ପିଠା ଆଉ ତରକାରୀ ବନେଇବି। ରହ ବେଟା କେମିତି ବନେଇବି, ଆପଣମାନେ ଦୋଳି ଖେଳିଲେଣି କି ନା ନାହିଁ ଦେଖାଯାଉ। ଏଠି ଛୋଟ ଛୁଆମାନଙ୍କୁ ହଉ, ମୁଁ ଝୁଲା ଭାଙ୍ଗି ଯାଇଛି, ଆଚ୍ଛା ମୁଁ ଦେଖିବା ଯଦି ଠିକ୍ ଅଛି ତାହେଲେ ଝୁଲି ଦେବି ଟିକେ। ଆଉ ଆଉ ଆଜି ଏମିତି କିଛି ଆଉ ନାହିଁ, ଆଉ କ'ଣ କରିବା, ଆଉ କୋରୋନା ନଥିଲେ ହୁଏ ତ ଟିକେ କୁଆଡ଼େ ଯାଇଥାନ୍ତା, ଆଉ କୁଆଡ଼େ ଯାଇ ଏଠି ଟିକେ ନନ୍ଦରୁ ହିଁ ହବ ଯଦି ଯାଇକି ଆସିବୁ ଏବେ। ଏବେ 10:30 ହେଲାଣି, ଆଉ ଇୟରିଂସଟା ଟିକେ ପିନ୍ଧିଦେଇଛି ଆଜି, କାହିଁକିନା ଜମାରୁ ବି ପିନ୍ଧି ହେଉନି ନା, ରହି ରହିକି ପୁରା ଖରାପ ହେଇଯିବ, କ'ଣ ହବ ୟୁଜ୍ କରିହେଉନି, ଆଉ ତ ସେଥିପାଇଁ ଆଜି ଇୟରିଂସଟା ବି ଚେଞ୍ଜ କରିଦେଇଛି, ପିନ୍ଧିଦେଇଛି ଟିକେ ଦେଖୁ ଯିବି। ଆଜି ବହୁତ ବଢ଼ିଆ ପବନ ବି ହେଉଛି, ହଁ ସେଠୁ ଜମ୍ପ କରିବ, ବହୁତ ବଢ଼ିଆ ପବନ ବି ହେଉଛି। ଆଉ ରୋଷେଇ ତ ହେଇନି ଏବେ, କହୁଥିଲେ ଟିକେ ଯାଇକି ଆସିବୁ ଆମେ ନନ୍ଦରୁ, ତାପରେ ଯାଇକି ମୁଁ ରୋଷେଇ କରିବି। ଆଉ 10:30 ହେଲାଣି, ଯାଇକି ସାଙ୍ଗେ ସାଙ୍ଗେ ଆସିବୁ ଅଧଘଣ୍ଟା 45 ମିନିଟ୍ ଭିତରେ, ତାପରେ ରୋଷେଇ ହବ। ଘରକୁ ଛାତ ଉପରକୁ ଟିକେ ପଳେଇ ଆସିଥିଲୁ, ଆସେ ଆସେ ଧନ ଆସେ ପଡ଼ିଯିବୁ ଆସେ। ଆଉ ଘରେ ସମସ୍ତେ ଖାଇଲେଣି, ଟିଫିନ୍ ଖାଇଲେଣି, ମାନେ ଏଇ ପୋଡ଼ ପିଠା ହିଁ ଖାଇଲେ, ପୋଡ଼ ପିଠା ଆଉ ଉପମା ଟିକେ ବନେଇଥିଲି ଖାଇଲେ। ଯାଉଛି ଘରକୁ, ଯାଉଛୁ ଆୟୁଷ ଭାଇ ସାଙ୍ଗେ ଖେଳିବା ପାଇଁ, ହଉ ମତେ ନବୁ। ରଜ କହିଦିଅ ଆୟୁଷ, ଆଉ ଏଠି ଏବେ ଟିକେ ଫଟୋ ଉଠାଯାଉଛି। ଆଉ ବହୁତ ଦିନ ପରେ ହିଁ ଘରୁ ଗାଁକୁ ଯେଉଁ ଯାଇଥିଲୁ, ତାପରେ ବୋଧେ 2 ମାସ ପରେ ହିଁ, ମାନେ ମୁଁ ଜମାରୁ ବି ଆସିନଥିଲି, ବାହାରକୁ ହିଁ ବାହାରି ନଥିଲି, ଏବେ ଆସୁଛି। ଆଉ ଏଇଟା ରଜ ସଂକ୍ରାନ୍ତି ଏ ଦିନ,
ଆଉ ଏଠି ଘରକୁ ଏବେ ପଳେଇ ଆସିଛୁ। ଆଉ ଏଠି ମୁଁ ଅଳତା ଲଗେଇ ନଥିଲି ତ ଅଳତା ଲଗେଇ ଦେଉଛି। ଆଉ ଏଠି ଦେଖନ୍ତୁ ଅଳତା ଲଗେଇ ସାରିଛି। ଆଉ ଏ କଲର୍ଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ଲଞ୍ଚରେ ଏଠି ଭାତ ଡାଲି ଭେଣ୍ଡି ଭଜା ଆଉ ବାଇଗଣ ଭଜା ହେଇଥିଲା, କିଛି ସେମିତି ସ୍ପେଶାଲ ନାହିଁ। ଏଠି ଦେଖନ୍ତୁ ଦୋଳି ଖେଳ ଚାଲିଛି, ଶାଢ଼ୀରେ ବାନ୍ଧିକି ଖେଳୁଛି ସୋହମ ଏଠି ଖେଳୁଛି। ଏଠି ଡିନରରେ ପୁଣି ଚକୁଳି ପିଠା ଆଉ ବୁଟ ଡାଲି ଆଳୁ ତରକାରୀ। ଆଉ ଭିଡ଼ିଓକୁ ଏଇଠି ଶେଷ କରୁଛି। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ, ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ବହୁତ ଗୁଡ଼ା ପବନ ବି ହେଉଛି, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ସ୍କିପ୍ କରିବେନି। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ପ୍ରେସ୍ କରିବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ରହୁଛି, ଧନ୍ୟବାଦ।